ଆପଣ ମାନଙ୍କୁ ଶୁଭେଚ୍ଛା, ମୋ ଦେଶ ମୋ ରାଜ୍ୟର ଅଧିବାସୀ ମାନଙ୍କୁ ଶୁଭେଚ୍ଛା। ଆଜି ମୁଁ ଜାଣିଲି ସକାଳୁ ଯେ ମୋତେ ଗୋଟିଏ ପଦ୍ମଶ୍ରୀ ସମ୍ମାନ ମିଳୁଛି। ମୁଁ ତ ସବୁବେଳେ ଭଗବାନଙ୍କର ପାଦ ପଦ୍ମକୁ ଆଶ୍ରା କରିକି ଅଛି। ଯାହା ବି ହଉ, ସାମାଜିକ ସ୍ତରରେ ମୁଁ କଥା କହି ଇଏ ପଦ୍ମଶ୍ରୀ ପାଇନାହିଁ। ମୁଁ କାମକୁ ବିଶ୍ୱାସ କରେ। ବହୁତ କଷ୍ଟ କରି ଆମେ ଜୀବନରେ କାମ କରିଛୁ, ପରିବେଶ କାର୍ଯ୍ୟ କରିଛୁ, ଗଣତନ୍ତ୍ର ସୁରକ୍ଷା କାର୍ଯ୍ୟ କରିଛୁ, ପରିବେଶ ସୁରକ୍ଷା କାର୍ଯ୍ୟ କରିଛୁ, ଗଛ ଲଗାଅ ଆହ୍ୱାନ ଦେଇଛୁ, ବିଧବା ମାଆମାନଙ୍କୁ ସମ୍ମାନ ଦିଅ, ପତିହରା ମାଆମାନଙ୍କୁ ସମ୍ମାନ ଦିଅ, ଏଇଭଳି ସମାଜର ଅନେକ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ଆପଣମାନେ ବଳିଆକୁ ଖୋଜୁଛନ୍ତି। କିନ୍ତୁ ଦିନେ ବଳିଆ ଆପଣମାନଙ୍କୁ ଖୋଜୁଥିଲା ଯେ ଆପଣମାନେ ଟିକିଏ ବଳିଆର ଏଇ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ବୋଲି। କିନ୍ତୁ ଅନେକ ସମୟରେ ଆପଣମାନେ ସହଯୋଗ କରିଛନ୍ତି, କେତେକ ସମୟରେ ଆପଣ କଥା ଶୁଣିକରି ମଧ୍ୟ ନୀରବ ରହିଛନ୍ତି। ତେବେ ଯାହା ହଉ, ଆଜି ବଳିଆ ଖୁସି ଯେ ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ଆମେ ବଞ୍ଚି ରହିବୁ, କଥା କହିକିରି ବଡ଼ ହେବୁ ନାହିଁ। ଇଏ ପଦ୍ମଶ୍ରୀ ଉପାଧି, ଇଏ ପଦ୍ମଶ୍ରୀ ସମ୍ମାନ ମୋତେ ଆହୁରି ଉତ୍ସାହିତ କରିବ ସେଇ ସମାଜର କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ, ପରିବେଶ କାର୍ଯ୍ୟ କରିବା ପାଇଁ, ଗଣତନ୍ତ୍ର କାର୍ଯ୍ୟ କରିବା ପାଇଁ। ଇଏ ସମସ୍ତ କାର୍ଯ୍ୟ ମୁଁ ନିଶ୍ଚିତ ଭାବରେ କରିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଏବଂ ତାପରେ ବି ମୋର ଦାୟାଦମାନେ ଯିଏ ରହିବେ ତାଙ୍କୁ ମଧ୍ୟ କହିଯିବି, ଯଦି ପ୍ରକୃତରେ ତୁମେ ଭଲ ମଣିଷ ହେବାକୁ ଚାହୁଁଛ, ଖାଲି ଭଗବାନଙ୍କୁ ଭକ୍ତି କଲେ ଯେ ତୁମେ ଭଲ ମଣିଷ ହେବ ତା ନୁହେଁ, ଭଗବାନଙ୍କୁ ଭକ୍ତି କର, କିନ୍ତୁ ପରିବେଶ ପାଇଁ ସମାଜ ପାଇଁ କିଛି ନା କିଛି କାର୍ଯ୍ୟ କର।